नमस्कार सांग माने आपण मानक स्वागत मिसारा ब्लॉग को। आज आम आसचु गंजाम जिलार छत्रपुर अवस्थित प्रसिद्ध माँ रामचंडी मंदिर को। छत्रपुर एक पहाड़ उपरे एक एमिति मंदिर अच्छी जहाँ को भगवान श्री रामचंद्र द्वारा स्थापित बोली विश्वास करा जाए। एठारे माँ रामचंडी को शक्तिर देवी भावे पूजा करा जाए। शास्त्र अनुसार चारिटी स्थान को सबुठारु पवित्र मना जाए। नदीर तट, समुद्र एवं पहाड़र शिखर। नीलाद्री पहाड़ तले ଯେଉଁଠାରେ ଋଷିକୁଲ୍ୟା ନଦୀ ବହି ଯାଏ ଏବଂ ସମୁଦ୍ର ଠାରୁ ଅଳ୍ପ ଦୂରରେ ଅବସ୍ଥିତ ସେହି ସ୍ଥାନରେ ଅଛନ୍ତି ରାମଚଣ୍ଡୀ ଶକ୍ତିପୀଠ। କୁହାଯାଏ ଯେ ଭଗବାନ ଶ୍ରୀରାମ ଋଷିକୁଲ୍ୟା ନଦୀର କୂଳରେ ମହାଦେବ ତୁମ୍ବେଶ୍ୱରଙ୍କ ପୂଜା ସମ୍ପନ୍ନ କରିଥିଲେ। ତାଙ୍କ ଯାତ୍ରା ପୂର୍ବରୁ ସେ ମା ରାମଚଣ୍ଡୀଙ୍କୁ ସ୍ମରଣ କରିଥିଲେ। ନୌକାରେ ଆଗକୁ ବଢ଼ିବା ସମୟରେ ସନ୍ଧ୍ୟା ସମୟ ହେଲା ପରେ ଶ୍ରୀରାମ ଏହି ପାହାଡ଼ ଶିଖରକୁ ଆରୋହଣ କରିଥିଲେ, ଯେଉଁଠାରେ ନଦୀ ଓ ସମୁଦ୍ରର ସଙ୍ଗମ ତ୍ରିବେଣୀ ସଙ୍ଗମ ରୂପେ ଦେଖାଯାଏ। ସେହି ନୌକାର ସ୍ମୃତି ଆଜି ମଧ୍ୟ ଏଠାରେ ଏକ ପାଥର ରୂପେ ଅବସ୍ଥିତ ରହିଛି। ଭଗବାନ ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ହେବାରୁ ଆଦିଶକ୍ତିଙ୍କ ନାମ ମା ରାମଚଣ୍ଡୀ ରଖାଯାଇଥିଲା। କୁହାଯାଏ ଯେ ଭାରତରେ କେବଳ ଦୁଇଟି ସ୍ଥାନରେ ତିନୋଟି ଠାକୁରାଣୀଙ୍କ ପୂଜା ଏକା ସାଥିରେ କରାଯାଏ। ଗୋଟିଏ ହେଉଛନ୍ତି ବୈଷ୍ଣୋଦେବୀ ଏବଂ ଅନ୍ୟଟି ହେଉଛନ୍ତି ମା ରାମଚଣ୍ଡୀ। ଏଠାରେ ମା କାଳୀ, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ ଏକା ସାଥିରେ ପୂଜିତ ହୁଅନ୍ତି, ଯାହା ଏକ ଶକ୍ତି, ସମୃଦ୍ଧି ଓ ଜ୍ଞାନର ପ୍ରତୀକ। ଆପଣ ଯଦି କେବେ ଛତ୍ରପୁର ଆସନ୍ତି ତେବେ ମା ରାମଚଣ୍ଡୀଙ୍କ ଦର୍ଶନ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ରାମଚଣ୍ଡୀ।